ବିଶେଷ୍ୟ ହେଲା। ନାଉନର ଡେଫିନେସନ କଣ, ମାନେ ସଂଜ୍ଞା, ବୁଝିଲା ନା? A noun is the name of a person, place or things. Noun କଣ? ନାଉନ ହେଉଛି ବା ବିଶେଷ୍ୟ। ବିଶେଷ୍ୟ କଣ? କୌଣସି ବସ୍ତୁ, ବ୍ୟକ୍ତି ବା ସ୍ଥାନର ନାମକୁ କଣ କୁହାଯାଏ? ବିଶେଷ୍ୟ କୁହାଯାଏ। ବୁଝିପାରିଲୁ? ଉଦାହରଣ ଦେଲୁ, କୋଉଟା କୋଉଟା ବିଶେଷ୍ୟ? ନାଉନ book, pen, pencil, Ram, Hari, Gobinda, Gopal. ବୁଝିଲା? ଯେକୌଣସି ଗୋଟେ ବସ୍ତୁ ହଉ, ବ୍ୟକ୍ତି ହଉ, ସ୍ଥାନ ହଉ, ତାର ନାମକୁ ବୁଝେଇଲେ ସେ ହବ ନାଉନ। ବୁଝିଲା? A noun is the name of a person, place or things. ବୁଝିପାରିଲୁ? ନାଉନ ହେଉଛି କୌଣସି ବସ୍ତୁ, ବ୍ୟକ୍ତି ବା ସ୍ଥାନର ନାମ। ବୁଝିଲା? ତାପରେ ଟାଇପ୍ସ ଅଫ ନାଉନ ବା କାଇଣ୍ଡସ୍ ଅଫ ନାଉନ। ନାଉନ କେତେ ପ୍ରକାର? ନାଉନ କେତେ ପ୍ରକାର? ଫାଇଭ କାଇଣ୍ଡସ୍ ଅଫ ନାଉନ। କେତେ ପ୍ରକାର ନାଉନ? କଣ କଣ? Proper noun, common noun, collective noun, material noun, abstract noun. How many kinds of noun? Five types. ବୁଝିଲା? What are these? ସେଗୁଡ଼ା କଣ? Proper noun, common noun, collective noun, material noun, abstract noun. ଦେଖନ୍ତୁ ସାଙ୍ଗମାନେ, ଆମର ରୋଜି ମ୍ୟାଡ଼ାମ କେମିତି ପଢ଼ଉଛନ୍ତି ୱାନ୍ ଶୁଭମକୁ। ହେଲା proper noun. Proper noun, proper noun କଣ? ଯେକୌଣସି ପର୍ଟିକୁଲାର ଜଣେ ବ୍ୟକ୍ତି ହଉ କିମ୍ବା କୌଣସି ଗୋଟେ ନାମକୁ ବୁଝଉଥିବ, ଯେମିତିକି ହିମାଳୟ। ହିମାଳୟ ଗୋଟିଏ ପର୍ଟିକୁଲାର ପର୍ବତର ନାମ, ବୁଝିଲା ତ? ରାମ, ରାମ ଜଣେ ନିର୍ଦ୍ଦିଷ୍ଟ ମଣିଷର ନାମ। ବୁଝିପାରିଲୁ? ନାମକୁ ବୁଝଉଥିବ। କଣ? ପର୍ଟିକୁଲାର ଗୋଟେ ନାମକୁ ବୁଝଉଥିବ। ତୁ ଗୋଟେ କହିଲୁ ପ୍ରପର ନାଉନ, ନାମବାଚକ ବିଶେଷ୍ୟ। ବୁକ୍, ପେନ୍, ପେନସିଲ ହବନି। ବୁକ୍ କହିଲେ ତ ଦୁନିଆରେ ଯେତେ ସାରା ବୁକ୍ ଅଛି ସବୁ ବୁକ୍ କହୁଛି, ବୁଝିଲା? ପର୍ଟିକୁଲାର ନାଁକୁ ବୁଝୁଥିବ, ପର୍ଟିକୁଲାର ଗୋଟେ ନାଁକୁ ବୁଝୁଥିବ। ବୁକ୍ କହିଲେ ପୁରା ଟୋଟାଲ ଦୁନିଆ ଯାକରେ ଯେତେ ବୁକ୍ ଅଛି। ହଁ ନା, କହିହବନି। ରାମ, ରାମ, ରାମ ହଉଛି ଜଣେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ। ବୁଝିପାରିଲୁ? ପଢ଼ିଲା ବେଳେ ଗୋଡ଼ରେ ହାତରେ ମାରିବନି, ସିଧା ହାତ ଷ୍ଟ୍ରେଟ୍ ରଖ। କୌଣସି ନଦୀର ନାମ ହଉ, କୌଣସି ପାହାଡ଼ ପର୍ବତର ନାମ ହଉ, କୌଣସି ଜିଲ୍ଲାର ନାମ ହଉ, କୌଣସି ଦେଶର ନାମ ହଉ, ବୁଝିଲା? ସେଇଟା ହବ ପ୍ରପର ନାମ। ଏକ୍ସାମ୍ପଲ ଦେଲୁ, ଏକ୍ସାମ୍ପଲ ଦେଲୁ। ପ୍ରପର ନାମ ହଉ। ପୁଣି ବୁକ୍, ପେନ୍, ପେନସିଲ? ଆରେ ନା, ନାମବାଚକ ବିଶେଷ୍ୟ। ରାମ, ଶୁଭମ, ତୋ ନାଁଟା? ବାବାଙ୍କ ନାଁଟା କହିଦେଲା ଆଉ। ହଁ, ଇଏ ତ ଗଲା ବ୍ୟକ୍ତିଙ୍କ ନାମ। ଏସବୁ କଣ? ବ୍ୟକ୍ତିଙ୍କ ନାମ। ପାହାଡ଼, କେତେଟା ପାହାଡ଼ର ନାଁ କହ। ହଁ, କେତେଟା ପାହାଡ଼ ପର୍ବତର ନାଁ କହ। ହିମାଳୟ, ତାପରେ ହଁ, ଆଉ କଣ? କୈଳାସ ପର୍ବତ। କିଛି ବୁଝୁନି, କିଛି ବୁଝୁନି ସେ। କିଛି ଏ କଣ, ନଦୀର ଆରାମସେ ନାମ, ପଢ ଯେମିତି ବସିକିରି। ଗଙ୍ଗା ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ଏସବୁ ଗୋଟେ ଗୋଟେ ନଦୀର ନାମ। କିନ୍ତୁ ନଦୀ କହିଲେ ଦୁନିଆ ସାରା ଯେତେ ନଦୀ ଅଛି, ପର୍ଟିକୁଲାର ଗୋଟେ ନଦୀର ନାଁ କହୁଛି କି ନାଇଁ। କିନ୍ତୁ ଆମେ ଯଦି କହିବା ଗଙ୍ଗା ନଦୀ, ବୁଝିପାରିଲୁ? ସେଟା ଗୋଟେ କଣ? ପର୍ଟିକୁଲାର ଗୋଟେ ନଦୀର ନାମ। ବୁଝିପାରିଲୁ? ପ୍ରପର ନାମ କଣ? ନାମବାଚକ ବିଶେଷ୍ୟ। କଣ ନାମ ନା କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ସ୍ଥାନ ହଉ କିମ୍ବା କୌଣସି ନଦୀ, ପାହାଡ଼, ପର୍ବତ। ବୁଝିପାରିଲୁ? ଏସବୁ କଣ? ପ୍ରପର ନାମ। ତାପରେ ଆସିଲା କମନ ନାମ। ଆଉ ତମେ ଚଷମାଟା ଲଗେଇଛ କିନ୍ତୁ ମାନେ ଆକ୍ଚୁଆଲି କିନ୍ତୁ ମାନେ ଟିଚର ଭଳି ଲାଗୁଛ। ହରି, ଏସବୁ ବ୍ୟକ୍ତିର ନାମ। ଏସବୁ କଣ? ତମ ଚଷମାଟା କେତେ ଟଙ୍କା ନେଇଥିଲା? 3000। ହଁ, ତାହେଲେ ଆଉ ବହୁତ ବଢ଼ିଆ ହେଇଛି ଆଉ। ବାବାଙ୍କର ମନେ ଅଛି ନା କଣ? ରାମ, ହରି, ହେଲା। ଏସବୁ କଣ? କୌଣସି ବ୍ୟକ୍ତିର ନାମ ଦଉଛି, ବୁଝିଲା? ସେମିତି କେତେଟା ପାହାଡ଼ର ନାମ କହ। ପର୍ବତ, ଏ, ହିମାଳୟ। ହିମାଳୟ। ହଁ। ତାପରେ ସାପ। କଣ? ସାପ। ସେଟା କଣ? ପାହାଡ଼। କୋଉ ପାହାଡ଼? ତମ ଗାଁ ପାହାଡ଼ ହେଇଥିବ ବୋଧେ। ନାଇଁ। ମରିଚପୁର ପାହାଡ଼ ହେଇଥିବ। ଆଉ ତମ ଗାଁଟା ଭାରି ଭଲ ଗାଁଟା ନା। ଯେମିତି ବ୍ୟକ୍ତିଙ୍କ ନାମ କହିଲୁ, କେତେଟା ପାହାଡ଼ର ନାମ କହିଲୁ, ସେମିତି କେତେଟା ନଦୀର ନାମ କହ। କୋଉ ନଦୀ? ଗଙ୍ଗା ନଦୀ। ଗଙ୍ଗା। ସରସ୍ୱତୀ, ତାପରେ କାଠହଣା, ତାପରେ କାଠହଣା? ଚଢେଇ, କାଠହଣା ଗୋଟେ। ନଦୀ ନା କହୁଛୁ ତୁ, ଚଢେଇ ନା କହୁଛୁ କଣ? କାଠହଣା ଚଢେଇ? ନଦୀ ଏପଟେ ଗୋଟେ ନାହିଁ? କାଠ ଯୋଡ଼ି, ମହାନଦୀ, କାଠହଣା ଚଢେଇ। ପିଲା ବସୁ ହେଲା। କାଠହଣା। ହେଲା କମନ ନାଉନ। ସିଧା ବସ। କଣ? ଟଏଲେଟ ଯାଇ ଆସୁ। ପାଠ ପଢିଲା ବେଳେ ଏପଟ ସେପଟ ନାହିଁ, ଆରାମସେ ବସିକିରି ପାଠ ପଢ।